ହ୍ୟାଲୋ, ହାଏ, ନମସ୍ତେ ଦର୍ଶକ ବନ୍ଧୁ। ଆଜି ଆମେ ଆଉ ଗୋଟେ କାହାଣୀ ନେଇ ଆସିଗଲୁ, ପିହୁ ଆଉ ତାର ମାମା। ଆଉ ପିହୁ କାଲି ଯାଇଥିଲେ ଦେଖିବାକୁ ମେଳା, ଆଉ ସେଠି ତାଙ୍କର ମାମୁଙ୍କ ସହିତ ହେଇଗଲା ପୁରା ଦଶହରା ବୁଲା। ତାପରେ ସେ କ'ଣ କଲେ, ଆପଣ ତାଙ୍କଠାରୁ ଶୁଣନ୍ତୁ। ଆଉ ତାର କଥା ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଲ୍ଦି ଜଲ୍ଦି ଜଣାନ୍ତୁ। ମାମା, ତମେ କାଲି ମେଳାରେ କ'ଣ କଲ? ମୁଁ ବହୁତ ମଜା ମସ୍ତି କଲି। ବହୁତ ମଜା ଆସିଲା ସେ ଟ୍ରେନରେ ଖେଳିକି। କାଲି ପିହୁ ଯାଇଥିଲା ରସୁଲଗଡ଼ ପରିମହଲ ଦେଖିବା ପାଇଁ ତା ମାମୁଁ ସହିତ। ଆଉ ସେଠି ଯାଇ ସବୁ ବିଭିନ୍ନ ପ୍ରକାର ଦୋଳି ଖେଳିକି ଆସିଛି। ସେମିତି ଚାହାନି, ତମେ କ'ଣ ଦଶହରା ଦୁର୍ଗା ଦେବୀ? ତାପରେ ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ଗୋଟେ ନୂଆ କାହାଣୀ, ବ୍ରାହ୍ମଣ ଆଉ ଛେଳି। କ'ଣ ହେଇଛି, ଏବେ ତ ଜାଣିଥିବେ, ଦଶହରା ସମୟ, ସବୁ ପୂଜା ପେଣ୍ଡାଲରେ ଆମର ବ୍ରାହ୍ମଣ ନନା ମାନେ ପୂଜା କରୁଛନ୍ତି। ସେମିତି ଜଣେ ଗାଁରେ ଗୋଟିଏ ଗରିବ ବ୍ରାହ୍ମଣ ରହୁଥିଲେ। ସେ କ'ଣ କଲେ? ଜଣେ ଧନୀ ଘରେ ଗୋଟେ ବଡ଼ ପୂଜା କଲେ। ଧନୀ ଲୋକ ଜଣକ ଖୁସି ହୋଇ ତାଙ୍କ ଘରେ ଗୋଟେ ଡଉଲ ଡାଉଲ ଛେଳିକୁ ତାଙ୍କୁ ଦାନରେ ଦେଲେ। ବ୍ରାହ୍ମଣ ନିଜ ବହୁତ ଖୁସି ହେଲେ ଆଉ ତାକୁ ନିଜ କାନ୍ଧରେ ନେଇ ତାଙ୍କ ଘର ଆଡ଼କୁ ଫେରିଲେ। ରାସ୍ତାରେ ଗଲାବେଳେ ତାଙ୍କୁ ତିନି ଜଣ ଚୋର ଦେଖିବାକୁ ପାଇଲେ। ସେମାନେ ଚୋରମାନେ ଭାବିଲେ ଯେ କେମିତି କ'ଣ କରିକି ଏ ବ୍ରାହ୍ମଣ ନନା ଠାରୁ ଛେଳିଟାକୁ ପାଇଲେ ଆମେମାନେ ନେଇକି ମଟନ ରୋଷେଇ କରି ଖାଆନ୍ତୁ। ତ ତାପରେ ତେଣୁ ସେମାନେ ଗୋଟେ ଉପାୟ ଚିନ୍ତା କଲେ ଆଉ ବ୍ରାହ୍ମଣ ନନାଙ୍କୁ କହିଲେ, "ହେ ଭଗବାନ, ଆମେ ତ ଜାଣିନଥିଲୁ ଆପଣ ଏତେ ବୋକା," କହିକି ଜଣ ଜଣ କରି କହିବାକୁ ଆରମ୍ଭ କଲେ। ପ୍ରଥମ ଜଣକୁ, ପ୍ରଥମ ବନ୍ଧୁଟି ପ୍ରଥମେ ଦେଖିଲା, କିଛି ବାଟରେ କହିଲା, "ମହାଶୟ, ଆପଣ ଏଇଟା କାନ୍ଧରେ ଗୋଟେ କୁକୁରକୁ କ'ଣ ନେଇକି ଯାଉଛନ୍ତି?" ତାପରେ ବ୍ରାହ୍ମଣ ଉତ୍ତର ଦେଲେ, "ତମେ କ'ଣ ଅନ୍ଧ? ତମକୁ ଦେଖାଯାଉନି? ମୁଁ ଗୋଟିଏ ଛେଳି ନେଇକି ଯାଉଛି।" କିନ୍ତୁ ଚୋର କହିଲା, "ନା ମହାଶୟ, ମତେ ତ ଏଇଟା କୁକୁର ଭଳି ଦେଖାଯାଉଛି।" ତାପରେ ପୁଣି ବ୍ରାହ୍ମଣ ତା କଥା ଖାତିର ନ କରି ଆଗକୁ ଚାଲିଲେ। ତ ଆଉ କିଛି ସମୟ ଯିବା ପରେ ଆଉ ଜଣେ ଚୋର ତାଙ୍କୁ ଦେଖିଲେ ଆଉ କହିଲେ, "ମହାଶୟ, ଆପଣ କାନ୍ଧରେ କ'ଣ ଗୋଟେ ଗଧ ନେଇକି ଯାଉଛନ୍ତି?" ତାପରେ ସେଠୁ ବ୍ରାହ୍ମଣ ଜଣକ କହିଲେ, "ନା ନା, ତମକୁ କ'ଣ ଦେଖାଯାଉନି? ଏଇଟା ପା ହଉଛି ଗୋଟିଏ ଛେଳି। ଆଉ ମୂର୍ଖଙ୍କ ଭଳି କ'ଣ କଥାବାର୍ତ୍ତା କରୁଛ?" କହିକି ତାପରେ ବ୍ରାହ୍ମଣ ଜଣକ ଗଲେ। ତାପରେ ଆଉ କିଛି ସମୟ ପରେ ଜଣେ ବାଟ ଓଗାଳିକି କହିଲା, "ହେ ରାମ, ମହାଶୟ, ଆପଣ କାନ୍ଧ ଉପରେ ଗୋଟେ ମଲା ବାଛୁରୀକି କ'ଣ ନେଇକି ଯାଉଛନ୍ତି?" ବ୍ରାହ୍ମଣ କହିଲା, "ଛି ଛି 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 ଛି, ଏଭଳିଆ କଥାବାର୍ତ୍ତା କରନ୍ତି ନାହିଁ। ମୁଁ ପୂଜାରୁ ତ ଗୋଟେ ଛେଳି ପାଇକି ଆଣିଛି ଉପହାରରେ, ତମେ କ'ଣ ଏଇଭଳିଆ କଥାବାର୍ତ୍ତା କରୁଛ?" ତାପରେ ଯେତେବେଳେ ତିନି ଜଣଙ୍କ ଠାରୁ ବ୍ରାହ୍ମଣ ଏ କଥା ଶୁଣିଲେ, କହିଲେ, "ତିନି ଜଣ ଲୋକ କ'ଣ ମିଛ କହିବେ? ଜଣେ ସିନା ମିଛ କହିବ। ବୋଧ ହୁଏ ଏଇଟା କୌଣସି ଗୋଟେ ଖରାପ ଜୀବ, ଯିଏକି ସମୟକୁ ସମୟ ତାର ବିଭିନ୍ନ ରୂପ ପରିବର୍ତ୍ତନ କରୁଛି।" ଏହା କହି ବ୍ରାହ୍ମଣ ଡରିକି ବାଟରେ ସେଇ ଛେଳିକୁ ଓହ୍ଲେଇ ଦେଇ ପଳେଇଗଲେ ଘରକୁ। ତାପରେ ଚୋରମାନେ ଖୁସି ହେଇ ସେଠିକି ଆସିଲେ ଆଉ ସେମାନେ ସେ ଛେଳିକୁ ନେଇ ଆନନ୍ଦରେ ମଟନ ଫିଷ୍ଟ କରିକି ଖାଇଲେ। ଆଉ ନା କ'ଣ ବନ୍ଧୁମାନେ? ତେଣୁ ବ୍ରାହ୍ମଣ ଯେତେବେଳେ ଗ୍ରାମ ଆଡ଼କୁ ଦୌଡ଼ିଲେ, ଚୋର ତିନି ଜଣ ଛେଳିଟିକୁ ପାଇକି ବହୁତ ଖୁସି ହେଇଗଲେ। ଆମର ଆଜିର ନୀତିବାଣୀ କ'ଣ? କୌଣସି ଜିନିଷକୁ ବି ନ ପରଖି ସଙ୍ଗେ ସଙ୍ଗେ କାହାରିକୁ ବି ବିଶ୍ୱାସ କରିବା ଉଚିତ ନୁହେଁ। ଆଜିକାଲିର ସମୟ ହିଁ ସେମିତି ହେଇଛି ଆଜ୍ଞା। ତେଣୁ ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଲା, ବ୍ରାହ୍ମଣ ଛେଳିଟି କାନ୍ଧରେ କୁଆଡ଼େ ନେଉଥିଲେ? ବ୍ରାହ୍ମଣ ଛେଳିକୁ କାନ୍ଧରେ କୁଆଡ଼େ ନେଇକି ଯାଉଥିଲେ? କୁଆଡ଼େ ନେଇକି ଯାଉଥିଲେ ମାମା? ଘରକୁ। ତାଙ୍କ ଘରକୁ। ଆଉ ଆପଣମାନଙ୍କ ପାଇଁ ପ୍ରଶ୍ନ ହେଲା, ଏହି ଗପରୁ ଆପଣ କ'ଣ ଶିଖିଲେ? ତେଣୁ ମୋତେ କମେଣ୍ଟ ମାଧ୍ୟମରେ ଜଲ୍ଦି ଜଲ୍ଦି ଜଣେଇଦେବେ। Thank you, stay tune, ଆମ ସହିତ ରୁହନ୍ତୁ ଆଉ ପ୍ରତିଦିନ ଏମିତି ଏମିତି ନୂଆ ନୂଆ କାହାଣୀ ଶୁଣୁଥାନ୍ତୁ। ଆମେ ରହିଲୁ, ମାମା ଆଉ ପିହୁ, ଆପଣମାନଙ୍କ ଉତ୍ତର ଅପେକ୍ଷାରେ। ନମସ୍କାର, ଜୟ ଜଗନ୍ନାଥ।